ভাই এই টোকা আমা মানি কি বাহাব দেখিলু আমা জয়ন্ত মস্ত নে কোন মস্ত মো ভাই টেলর মাপিবা ফিতা বি আঠু লম্বা হব সমস্ত কোন তো পরিকা ফরচুনটার বড় লম্বা হচ্ছ না কোন চুপ রা ভাই কোনসি প্রবলেম হলে ইয়ে কোন আমা মানি কি সম্ভালি পারিব Oh my God, Masat! Hey you, do you know who am I? I'm sorry. What sorry? देख, I'm a joint program the bagho bolia hama mahuji. I am Shaktiman G Mahapatra, software engineer. Mo figure te kuchh. Taku atka nole full khobono khaiwo. Tamar kon akhi nahi, akhi tile power nahi, power no tile mobile tasma pindu no. Dekho ta kya, bhul le padi gala. ଭୁଲରେ ପଡ଼ିଗଲା ଭୁଲରେ ଯଦି ମୁଁ ନାଚି ଦେବି ସେତେବେଳୁ ବହୁତ କଥା କହୁଛୁ କ'ଣ କହୁଛୁ କ'ଣ କହୁଛୁ ତୁ ଆରେ ଆରେ ଭାଇ ଭାଇ ତମେ ପ୍ଲିଜ୍ ଗଲ ଯାଅ ଆରେ ଆରେ ତମେ ଲୁଲା ଭଳିଆ କହୁଛ ଏଇ ତୋ ନାଁ କ'ଣ କହ ହଁ ତୋ ନାଁ କ'ଣ ଏଇ ତତେ ଏଇ ଥରକ କ୍ଷମା କରିଦେଲି ଯା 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 ମତେ କ'ଣ ତୁ କ୍ଷମା କରିବୁ ମରି ତୋ ମୁହଁ ଫଟେଇ ଦେବି ଜାଣିଛୁ ନା ନାଁଟା କ'ଣ କହ ତାପରେ ଦେଖ ମୁଁ କ'ଣ କରୁଛି ଆରେ ଭାଇ ତାଙ୍କ ନାଁଟା ପର୍ଶୁ ଯାଅ ଯାହା କରିବାର ଅଛି କର ପର୍ଶୁ ତ ଠିକ ଅଛି ଦେଖୁଛି ଦେଖିଲ କେମିତି ଲାଙ୍ଗୁଡ଼ା ଯାକି ପଳେଇଗଲା ଭାଇ ଗୋଟେ କୋଲ୍ଡ ଡ୍ରିଙ୍କ ପିଇ ଦିଅନ୍ତୁ ଆପଣଙ୍କ ମୁଣ୍ଡ ଥଣ୍ଡା ହେଇଯିବ ମାରିକି ଛତୁ କରିଦେବି ଜାଣିଛୁ ନା ଆରେ ଭାଇ ଆଉ ଗୋଟେ ଜୁସ୍ ଅର୍ଡର କର ନୋ ନୋ ଥ୍ୟାଙ୍କସ୍ ମୁଁ ଏବେ ଜଷ୍ଟ ସିକ୍ସ ପ୍ୟାକ୍ ପାଇଁ ଟ୍ରାଏ କରୁଛି ତ ନା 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 ତମେ ସିକ୍ସ ପ୍ୟାକ୍ କ'ଣ ତମେ ଏଇଟ୍ ପ୍ୟାକ୍ ଟ୍ରାଏ କରିବା କଥା ୟେସ୍ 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 ମୁଁ କଲେଜରେ ପଢ଼ିଲା ବେଳେ ମୋର ଫିଜିକ୍ସ ଯାହା ଥିଲା ଇକ୍ୱାଲ୍ ଟୁ ସଲମାନ ଖାଁ ହଁ ହଁ ଦେଖିଲେ ଜଣାପଡ଼ୁଛି ହେଲେ ତମ ନାଁଟା ଟିକେ ଅଖାଡ଼ୁଆ ଶକ୍ତିମାନ ଜି ମହାପାତ୍ର ଏ କଥା କ'ଣ କି ମୋ ମମି ଶକ୍ତିମାନ ସିରିଏଲ୍ ଦେଖୁଥିଲା ବେଳେ ମୋତେ ଜନ୍ମ କରିଦେଲେ ତ ସେଇଥିପାଇଁ ନାଁ ଦେଇଦେଲେ ଶକ୍ତିମାନ ଆଉ ଜି ମୋ ଜେଜେମା ମୋତେ ଗୁଣ୍ଡୁଚି ଗୁଣ୍ଡୁଚି ଡାକୁଥିଲା ତ ସେଇଥିପାଇଁ ମୋ ନାଁ ହେଇଗଲା ଶକ୍ତିମାନ ଗୁଣ୍ଡୁଚି ମହାପାତ୍ର ଆମେ ଆମ ଭଉଣୀର ଫଟୋ ମେଲ୍ରେ ପଠେଇଥିଲୁ କେମିତି ଲାଗିଲା କି ଲାଜ ମ ଲାଜ ହେଇଗଲେ ବଢ଼ିଆ ଦେଖାଯାଉଛ ଅବେ ପର୍ଶୁ କିଏ ଡାକ ତାକୁ ଅବେ ଆମ ଟୋକାକୁ ଧମକାଇଛି କି ଭାଇ ସେ ଝାମ୍ପୁରା ମୁଣ୍ଡିଆଟା କ'ଣ ଇଆଡ଼େ ଆଇଲେଣି ସେ ଆସିବା କରୁଥିଲେ ଜାଗା ଛାଡ଼ି ପଳେଇବା ଅବେ କାହିଁ ସେ ପର୍ଶୁ କୁଆଡ଼େ ଗଲେ ସେ ଭାଇ ଚାଲ ଛଅର ହର୍ଷୁ ଛୁଟିବା ଅବେ କାହିଁ ସେ ପର୍ଶୁ ଏଇଟା ଫୁଲ୍ ଦେଲାବାଲା ପାର୍ଟି ପୈତୃକ ପ୍ରାଣ ଧରି ଚାଲ ପଳେଇଯିବା ଚାଲ ବୁଝିଲ ଭାଇ ମିଷ୍ଟେକ୍ କରିଦେଲ ତମେ ତାକୁ କାହିଁକି ଉପରେ ପଡ଼ିକି ତମ ନାଁ କହି ବାହାଦୁରୀ ମାରିଥିଲ ସେଇଥିପାଇଁ ସେ ଏଯାଏ ଆସିବାକୁ ସାହସ କଲା ଦେଖିଲ ତମେ ଦେଖୁଥିବ କିନ୍ତୁ ମଇଦାନ ଛାଡ଼ି ପଳେଇଗଲା ମୋ ନାଁ ଯଦି ତାକୁ କହିଦେଇଥାନ୍ତ ସେ ମୂଳରୁ ଏଠି ଆସିବାକୁ ବି ସାହସ କରିନଥାନ୍ତା ସାନ ଭାଇ କହିଦିଅ ଯେତେବେଳେ କିଛି ପ୍ରୋବ୍ଲେମ୍ ହବ ଖାଲି ମୋ ନାଁଟା ତମେ କହିଦେବ ହେଲା ମୋ ନାଁଟା କହିବ ତ ଆରେ ହଁ ହଁ ସେ କହିବ ନା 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 ତମେ କହିଲେ କ'ଣ ହବ ସିଏ ତ ନିଜ ପାଟିରେ କହିବା କଥା ନା ଭାଇ କହିବ ତମ ନା ହଁ ଭାଇ କହିବି ଯେ ହେଲେ କୋଉ ନାଁଟା କହିବି ଶକ୍ତିମାନ ନା ଗୁଣ୍ଡୁଛି ନା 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 ଶକ୍ତିମାନ ନା ଏଇ ନାଁରେ ମୋତେ ସମସ୍ତେ ଜାଣିଛନ୍ତି ନା ଆଉ ଇଫ୍ ଏନି ପ୍ରୋବ୍ଲେମ୍ ୟୁ କ୍ୟାନ୍ କଲ୍ ମି ଓକେ ବାଏ ବାଏ ଟେକ୍ କେୟାର୍ ବାଏ ଭାଇ ଏଇ କାର୍ଟୁନ୍ଟା ଆମ ମାନିକି ବାହା ହବ କାର୍ଟୁନ୍ ହେଲେ କ'ଣ ହେଲା ପିଲାଟା ଭଲ ଏ ସରି ସରି ଗୋଟେ କଥା ଭୁଲିଗଲି ଯେ କ'ଣ କି ମୁଁ ଟିକେ ଦାଦା ଟାଇପ୍ର ପିଲା ଆଉ ଟିକେ ସର୍ଟ ଟେମ୍ପର ବି କାଇଣ୍ଡଲି ତୁମ ଭଉଣୀକି କହିବନି କାଳେ ଟିକେ ଡରିଯିବ ବୋଥ୍ ଅଫ୍ ଶଳା ସାର୍ ଭେରି ସାଦା ସିଧା ବୁଝିଲ ଭାଇ ମୁଁ ତୁମ ଭଉଣୀ କଥା ଦେଇଛି କି ମୋ ଭଳିଆ ପୁରା ସିକ୍ସ ପ୍ୟାକ୍ ତୁମର ବାହାର କରିଦେବି ଏମାନେ ତମର ସାଙ୍ଗ ଏମାନେ ଡେଲି ଜିମ୍ ଯାଆନ୍ତି ଆଉ କ'ଣ ବିଶ୍ୱାସ ହେଉନି ବିଶ୍ୱାସ ହେଉନି ଦେଖ ମୋ ମସଲ ଦେଖ ଦେଖ ଆରେ ପୁରା ଲୁହା ଭଳିଆ ଷ୍ଟ୍ରଙ୍ଗ ତମେ ଦେଖୁନ ଦେଖ ନା ଦେଖ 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 କେମିତି କୋଉଠି କିଛି ଲିକ୍ ହେଲା କି ଭାଇ କ'ଣ ପବନ ଗଲା ଭଳିଆ ଶୁଭୁଛି ଆରେ ଛାଡ଼ିଦେ ଆମ ଜ୍ୱାଇଁଟା ପରା ଛାଡ଼ ମଣିଷ ଚିହ୍ନିବାରେ ଭୁଲ ହେଇଗଲା
चलो शोला की मसल बे शोलार की मसल दी जन कौन गपच स्माइल स्माइल बाबा स्माइल प्लीज आंटी स्माइल दुनिया चले बिछाड़ी तो मैं चलूं अगाड़ी तमा फोन बाची हैं फोन सब खेल जान डैडी कोडी ओ माय डार्लिंग लेट मी शूट यू सुना आजी मानीरा निर्बंध सॉरी जीबो ता माने आम बागर भी पके आसलानी हेला जे जाओ जो बाबा ए सुनो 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 एटा परशुराम रा घर हां तमे मुता बापा परशुराम काई नाही कोडे बाहर को जाई छी ये के ये मो बड़पु या ना कण देवाशीष परशुराम घरु भले ताकु तुरंत कहबो थानार जाई देखा करिया पई आई आई से खबर पठे चंती से कोन कुट किछ करी छी भाई एही टोका हम मानी की बाहा हो देखिलु हम जॉइन पो मस्त है नी कौन मस्त मो भाई टेलर माफी बा फीता भी आठो लंबा होबो ना समस्त कोन तो पर के फॉर्च्यूनर बड़ा लंबा हो जों ना कौन चुप रह भाई कोनोसी प्रॉब्लम हैले ये कोन हम मानी की संभाली परिवो Oh my God, Masat! Hey you, do you know who am I? I'm sorry. What sorry? देख देख, I'm a joint poke in the bag of your hamama hoji. I am Shaktiman G. Mahapatra, software engineer. Mo figure the kucha. A court can only pull Kobono Kaibo. Tomorrow Akinai, Akitle power name. Power not a mobile tossup in the no. The contagia. Hula podigola. भूले जदि मन अटबी सेतबेळ बहुत कथा कहउछु कोन कहउछु तू अरे अरे भाई भाई तमे प्लीज गलो जाओ अरे अरे तमे लुल्ला बेले कहउछ एय तो ना कोन को हां तो ना कोन एय तत्ता एई थर को क्षमा कर देली जा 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 मते कोन तू क्षमा करिवु मारी तो मो फटे दिबि जानिछु ना नाटा कोन को तापर देख मु कोन करछी अरे भाई तांको नाटा परसु जाओ जा करिवार छि करो परसु तो ठीक अछि देखु छी देखिलो केमदी लांगडो जाकी पळै गला भाई गोटे कोल्ड ड्रिंक पी दियंतु आपन मुंडा ठंडा हे जीव मारी की छत्तू कर देबी जानछु ना